କାଲି ମୋ ପୁତୁରାକୁ ସର୍ତ୍ତ ପ୍ରଧାନ ବସେଇକି ଆସିଲା ବେଳକୁ ମୁଁ ଦେଖିଛି, କିନ୍ତୁ ନା ମୁଁ ଗାଈ ଆସିବେ ବୋଲି ମୁଁ ଠିଆ ହେଇଥିଲି। ଏଠୁ ବସେଇକି ଯେତେବେଳେ ଆଣିଲା, ମୁଁ କହିଲି ଏ କ'ଣ ପାଇଁ ଯାଉଛି? ତ ମୁଁ ଜାଣିପାରିଲି ନାହିଁ ଯେ ୟାକୁ ଏପଟ କି ସେପଟ ପଠେଇବେ ବୋଲି, ମୁଁ ଜାଣିନି। କିନ୍ତୁ ମୁଁ ସେ ବସେଇକି ଆଣିବାଟା ମୁଁ ଦେଖିଛି। କିନ୍ତୁ ଆମର ଏ ଛୁଆ ଦୁଇଟା ଏଇନା ପାଣିରେ ଭାସିଗଲେ ନା, ସେଥି ଯୋଗୁଁ ଆମେ ନିଆଇ ଚାହୁଁଛୁ। କ'ଣ ହେଇଛି ଏବେ? ସକାଳେ ଯେତେବେଳେ ଆମେ ଦେଖିଲୁ ଆଉ କାଲିଠୁ ସିଏ ଆସିନି। ତାପରେ ବଡ଼ ଭାଇନା କହିଲେ ଯେ କାଲିଠୁ ତ ଆସିନି, ମୁଁ ଟିକେ ଦେଖିକି ଆସେ, ତାଙ୍କ ଘରେ ବୁଝିବି। ଯେତେବେଳେ ଆସିଲା, ତାଙ୍କ ଘରକୁ ବି ପହଞ୍ଚି ନଥିଲା, କିନ୍ତୁ ସେ ବାଟରେ ପଡ଼ିଛି। ପଡ଼ିଛି ଏଇ ବିଲ ପାଖରେ ପଡ଼ିଛି। ଆଉ ବିଲ ପାଖରେ ଯେତେବେଳେ ପଡ଼ିଛି, ଯେତେବେଳେ ପଡ଼ିଛି ବିଲ ପାଖରେ, ଏଠୁ ଆମେ ସମସ୍ତେ, ଏଠୁ ଭାଇନା ଆମକୁ ଫୋନ୍ କଲା, କହିଲା ଆସ, ବିଲ ପାଖରେ ପଡ଼ିଛି। ଆଉ ମୋର ତ ବ୍ଲଡ଼ ପ୍ରେସର ଅଛି, ମୁଁ ତାକୁ ଧରିବିନି। ଆମେ ସମସ୍ତେ ଆସିକିନା ତାକୁ ହୁଡ଼ା ଉପରକୁ ଉଠେଇଦେଲୁ। ଉଠେଇଦେଲୁ ଯେତେବେଳେ, ଭାଇନାକୁ ପଚାରିଲୁ ଆମେ, ଯେଉଁ ଯିବ ତାଙ୍କ ଘରେ ଅଛନ୍ତି କି ନାହିଁ। ତ ତାଙ୍କ ଘରେ ଯାଇକି ଯେତେବେଳେ ଲୋକ ପଚାରୁଛନ୍ତି, ତା ସ୍ତ୍ରୀ କହିଲା ଯେ ଆମର ତ କାଲିଠୁ କୁଆଡ଼େ ଯାଇଛି, ଆସିନାହାନ୍ତି, ଆଉ ସେ ତ ଘରେ ନାହାନ୍ତି। କହିଲେ ଆମ ପୁଅଟା ଯେଉଁ ଆସିଲା ନା, ମୁଁ ଜାଣିନି, ଏଭଳିଆ ସେ କହିଲା। ଆଉ କହିଲା ଯେତେବେଳକୁ ଆମେ କହୁଛୁ ଯେ କ'ଣ ଆମ ଛୁଆ ଦୁଇଟାକୁ ନିଆଇ ମିଳୁ, କିନ୍ତୁ ଛୁଆମାନଙ୍କର ଭବିଷ୍ୟତ ଆମେ ଦେଖିବା ପାଇଁ ଚାହୁଁଛୁ। ବେପାର କରିକି ପରିବାର ତାକୁ ବ୍ୟବହାର କରିକି? ଆଜ୍ଞା, ସେ ଚୁରା ମଦ ଆଣିବା ପାଇଁ ପିଲାକୁ ପଠାନ୍ତି, ସେ ଧରିକି ଆସେ, ତାଙ୍କ ଘରେ ଦେଇକି ଯାଏ। କାଲି ବି ଡାକି ଆଣିଥିଲା? ହଁ, କାଲି ବି ସେ ବସେଇକି ଆଣିଛି, ମୁଁ ଦେଖିଛି। ସେ କିଏ ମାରିଥିବ ବୋଲି ଭାବୁଛି? ସର୍ତ୍ତ ମାରିଥିବ ନା ଅନ୍ୟ କିଏ ମାରିଥିବ? ହେଲେ ସନ୍ଦେହଟା ରହିଲା ଆଜ୍ଞା କୋଉଠି? ସନ୍ଦେହ ତ ଆମର ସେଇଟା ବେଶୀ, କାହିଁକି ନା ସିଏ ଯେହେତୁ ଘରେ ନାହିଁ ନା, ସେଥି ଯୋଗୁଁ ଆମେ ସନ୍ଦେହ କରୁଛୁ। ସେ ଯଦି ଘରେ ରହିଥାନ୍ତା, ଆମେ ତାକୁ ସନ୍ଦେହ କରୁନଥାନ୍ତୁ। ସିଏ ଏବେ ଫୋନ୍ କଲେ, ଫୋନ୍ କଲା ବେଳକୁ କହୁଛି ମୁଁ ମହାବୀରରେ ଅଛି। ଏବେ ସେଠୁ ଆଉ ଗୋଟେ ପିଲାକୁ କହିଲୁ, ଦେଖିବା ତୁ ଟିକେ ଫୋନ୍ କର। ସେ ପିଲା ଫୋନ୍ କଲା ବେଳକୁ କହୁଛି ମୁଁ ଢେଙ୍କାନାଳରେ ଅଛି। କ'ଣ ହବା ଦରକାର, କ'ଣ ଚାହୁଁଛୁ? ଆମେ ନିଆଇ ଚାହୁଁଛୁ ଆଜ୍ଞା। ଆଉ 5ଟା ବେଳେ ସର୍ତ୍ତ ଯାଇକି ତାକୁ ଗାଡ଼ିରେ ବସେଇକିରି ଆଣିଲେ। ହେଲା, ଆଣିକିରି ଯେତେବେଳେ ଆସିଲେ, ଆଉ ମୁଁ ଛାତ ପକାଉଥିଲି। ଛାତ ପକାଇ ସାରିଲା ପରେ ବି ମୁଁ ଦେଖିଲି, ଆଉ ବାଇକ୍ ଗୋଟେ ତାକୁ ଦେଲେ, ଦେଇକି ସିଏ ସେପଟକୁ ଯାଉଥିଲା ମଦ ପାଇଁ ନା କେଉଁଥି ପାଇଁ, ସେ ମଦ ପାଇଁ ଗଲା। କୁଆଡ଼େ ଯାଉଛୁ? ଗୋଟେ ବଡ଼ ବ୍ୟାଗ୍ ଗୋଟେ ତାକୁ ଦେଇଛନ୍ତି, ବଡ଼ ବ୍ୟାଗ୍ ବି ରଖିଛି ଗୋଟେ ପିଠିଆଡ଼େ। ମୁଁ ତାକୁ ପଚାରିଲି କୁଆଡ଼େ ଯାଉଛୁ ବୋଲିକିରି। ମୁଁ ଯେତେବେଳେ ଛାତ ଉପରେ ଡାକିଦିଏ, କହିଲା ବାପା ମୁଁ ଏଇଠୁ ଆସୁଛି। ହେଁ, ଆସିଛି ବୋଲିକିରି କହିଲା। ଆଉ ସିଏ ଗଲା ତ ଗଲା ଗଲା ଗଲା, ଲୋକଟା ଏବେ ସୁଦ୍ଧା ବି ନାହିଁ। ଯେତେବେଳେ ମୁଁ କହିଲି ଦେଖିବା ସର୍ତ୍ତକୁ ଘରକୁ ଯାଏ, ଆଉ ନହେଲେ ତୁ ଘରକୁ ଯିବି, ଦେଖିକି ମୁଁ ଆସିବି ବୋଲି। ସେଠୁ ମୁଁ ଯେତେବେଳେ ଆସିକିରି ଦେଖେ, ଏଇଠି ପିଲାଟା ଏଇଠି ପଡ଼ିଛି। ସେଠୁ ମୁଁ ଫୋନ୍ କରିଦେଲି ଯେ ତୋ ଭାଇ ଏଇଠି ପଡ଼ିଛି। ଆଉ ମୋତେ ତ ଟିକେ ବ୍ଲଡ଼ ପ୍ରେସରିଆ ଲୋକ, ଆଉ ମୁଁ ତାକୁ ଆଉ କିଛି ଛୁଆଁ ଛୁଇଁ ବି କରିପାରିଲିନି। ସାଙ୍ଗେ ସାଙ୍ଗେ ଦୌଡ଼ି ଆସିକି ଆଉ ତା ଭାଇକୁ ଉଠେଇ ଦେଇଛନ୍ତି। କ'ଣ ତାକୁ ମାରି ଦିଆଯାଇଛି? ତାକୁ ମାରିଛି କି କ'ଣ ହେଇଛି ଆଜ୍ଞା, ସେଇଟା ତ ମୁଁ କହି ତ ପାରୁନାହିଁ। କିନ୍ତୁ ବ୍ଲଡ଼ ବାହାରୁଛି, ତା ମୁଣ୍ଡଟା ଏଇଟା ତାର ଖେଣ୍ଡିଆ ହେଇଛି, ମୁଣ୍ଡଟା ଖେଣ୍ଡିଆ ହେଇଛି, ତା କାନ ପଟୁ ବ୍ଲଡ଼ ବାହାରୁଛି। ହଁ, ଅଣ୍ଟାରେ ଦାଗ ଅଛି। କ'ଣ ଚାହୁଁଛୁ, କ'ଣ ହବା ଦରକାର? ଆଉ ଏବେ ଆମେ ଯେଉଁ ଚାହୁଁଛୁ, ତାଙ୍କର ଛୋଟ ଛୋଟ ଛୁଆ ଦୁଇଟା ଅଛନ୍ତି, କିନ୍ତୁ ଆମକୁ ନ୍ୟାୟ ଦରକାର ହେଉଛି। ହଁ, ନ୍ୟାୟ ଦରକାର ହେଉଛି। ଏବେ ବର୍ତ୍ତମାନ ସେଇ ଛୋଟ ଛୁଆ ଦୁଇଟା କେମିତି ବଞ୍ଚିବେ? କିଏ ମାରିଥିବ ବୋଲି ଭାବୁଛୁ? ଆଉ କିଏ ମାରିଥିବ ବୋଲି ଆମେ ଦେଖିଛୁ ଯେ କ'ଣ କହିବୁ? ସେ ଯେ ଲୋକଟା ତ ଆମେ ବତେଇଲୁ ଯେ ଆମେ ଦେଖିଲୁ ଯାହା ସର୍ତ୍ତ ଘରକୁ ଆସିଛି। ହଁ, ଆମେ ବି ଜାଣିଛୁ ବି, ଢକରେ ବି ଦେଖିଛୁ ବି, ପ୍ରାୟ ଲୋକ ବି ଦେଖିଛନ୍ତି। ତା ମାଉସୀ ବି କହୁଛି ଯେ ଆଉ ସର୍ତ୍ତ ବସେଇକିରି ନେଇଛି ବୋଲିକିରି। ସର୍ତ୍ତ ତାକୁ ମାରିଦେଇଛି? ହେଲା, ସେ ମାରିଛି କି କ'ଣ କରୁଛି ସେଟା ଭଗବାନଙ୍କର ଜଣା, କିନ୍ତୁ ମୋର ନ୍ୟାୟ ଦରକାର।